जय श्री जगन्नाथ। पुत्रदा एकादशी व्रत कथा। युधिष्ठिर उवाच कहन्ति पंकज नंदन शुणी माहे मधुसूदन। श्रावण शुक्ल एकादशी कहे केउ नामे भासी। एकादशी पुण्य फल विधि सहिते आदि मूल। कहिबा जाहा शुणी नरे उत्सुक एबे स्वर्गपुरे। श्रीकृष्ण उवाच राजा एमନ୍ତ पचारन्ते आदरे कहन्ति अच्युते। शुण हे नृप सावधान जे पाप हरा कथा मान। ଯାହାର ଶ୍ରବଣରେ ହେଳେ ବାଜପେୟର ଫଳ ମିଳେ। ପୂର୍ବେ ଦ୍ୱାପର ଯୁଗ ଆଦି ପାଇଣ ମହିଷ୍ମତି ଗାଦି। ଏକାହିଁ ରାଜା ହେଲା ତହିଁ ନ ମରେ ମହି ଜିତ କହି। ସେହୁ ପାଳନ କଲା ମହି ସମସ୍ତେ ଯହିଁ ସୁଖୀ ହୋଇ। ଏକା ନୃପତି ହେଲେ ଦୁଃଖୀ କୂଳରେ ତନୟନ ଦେଖି। ରୁଚିଲା ନାହିଁ ଧନ ମହି ସନ୍ତତ ପୁତ୍ର ଚିନ୍ତା ବହି। ପ୍ରାୟସ ନଥିଲେ ତନୟ ହୁଅଇ ଲୋକେ ଦୁଃଖମୟ। ଚିନ୍ତାରେ ପୁରେ ନୃପତିର ଗଲା ସେ କାଳ ବହୁତର। ଗୃହୀଙ୍କ ଗୃହ ସୁଖତର ନୋହିଲା ପୁତ୍ର ନୃପଙ୍କର। ମନ୍ତ୍ରୀ ସହିତ ପ୍ରଜାଗଣେ ଡାକି କହିଲେ ଦୁଃଖ ମନେ। ଏ ଜନ୍ମେ ଜାଣି ଧର୍ମ ଲୋପ କରି ମୁଁ ନାହିଁ ବିପ୍ରକୋପ। ଅନ୍ୟାୟେ ଧନ ରହି ନାହିଁ ବ୍ରହ୍ମସ୍ୱ ଦେବସ୍ୟ ବା କାହିଁ। ନ୍ୟାୟର ଅପହାର କାହିଁ ପାପୀର ଧନ ଆଣି ନାହିଁ। ପୁତ୍ରର ପରି ପ୍ରଜା ପାଳି ଧର୍ମରେ ଜିଣି ବସୁନ୍ଧରି। ଦୋଷକୁ ଦେଖି ଦଣ୍ଡ ଦେଲି ଶିଷ୍ଟକୁ ସମ୍ଭାବନା କଲି। ଏ ରୂପେ ଧର୍ମ ମାର୍ଗ ଥାଇ କିମ୍ପା ଅପୁତ୍ରୀ ହେଲି ମୁହିଁ। ଦ୍ୱିଜ ଉତ୍ତମ ବିଚାରନ୍ତୁ ଯେ ବିଧି ଉପାୟ କରନ୍ତୁ। ଏ ବାକ୍ୟ ଶୁଣି ନୃପତିର ସମସ୍ତେ କରି ସୁବିଚାର। ନିଜର ବୃଦ୍ଧାବସ୍ଥା ଦେଖି ନୃପତି ହେଲେ ଅତି ଦୁଃଖୀ। ଲୋମଶ ଋଷିଙ୍କ ଉଦ୍ଦେଶ୍ୟେ ଗଲେ ସମସ୍ତେ ବନ ଦେଶେ। ଏ ବନ ସେ ବନ ବୁଲିଲେ ବହୁତ ଆଶ୍ରମ ଦେଖିଲେ। ନୃପତି ହିତ ମନେ ଧରି ଆଶ୍ରମ ମାନ ଅବଧାରି। ବୁଲନ୍ତେ ମୁନିଙ୍କି ଦେଖିଲେ ତାହାଙ୍କ ନିକଟେ ମିଳିଲେ। ଏ ଘୋର ତର ତପକାର ନିତ୍ୟ ଆନନ୍ଦ ନିରାହାର। ଯେ ଜିତ କ୍ରୋଧ ନିରାମୟ ଜିତାତ୍ମା ଯେ ଅତି ସଦୟ। ଯେ ସର୍ବ ତତ୍ତ୍ୱମାନ ଜାଣି ଧର୍ମ ତତ୍ତ୍ୱକୁ ପରିମାଣି। ଅଛନ୍ତି ସନାତନ ହୋଇ ଯାହାକୁ ଦୀର୍ଘାୟୁଷ କହି। ଯେ ବ୍ରହ୍ମ ସମେତ ସକ୍ଲେଶ କଳ୍ପ କଳ୍ପକେ ଯାହା କ୍ଲେଶ। ଏକକୁ ଏକ ଶୀର୍ଣ୍ଣ ପାଏ ଏଣୁ ଲୋମଶ ନାମ ହୁଏ। ଭୂତ ଭବିଷ୍ୟ ବର୍ତ୍ତମାନ ଯେ ଜାଣେ ତ୍ରିକୋଣକୁ ଜାଣ। ଦେଖିଏ ମହାମୁନି ପାଦ ସମସ୍ତେ ଛାଡ଼ିଣ ବିଷାଦ। ଆନନ୍ଦେ ହେଲେ କୁହା କୁହି ଭାଗ୍ୟବଶରୁ ଦେଖିଲଇଁ। ସେ ପ୍ରଜା ମନ୍ତ୍ରୀ ପୁରୋହିତ ପ୍ରଣାମ କଲେ କ ସମସ୍ତ। ପଡ଼ିଲେ ଦଣ୍ଡ ପରି ଦୂରେ ମୁନିଙ୍କ ଚକ୍ଷୁର ଆଗରେ। ଦେଖି ତାହାଙ୍କୁ ମୁନିବର ବୋଲନ୍ତି ବଚନ ମଧୁର। ଲୋମଶ ଉବାଚ କହିଲେ କିମ୍ପା ଆଗମନ କିଏଥି ତୁମ୍ଭର କାରଣ। କିମ୍ପାଇଁ ହୋଇ ଆନନ୍ଦିତ ସ୍ତୁତି କରୁଛ ଅତି ମାତ୍ର। କହୁ ଯେ ଅଛୁ ଆମ୍ଭେ ସତ କରିବୁ ନିଶ୍ଚେ ଜାଣ ହିତ। ତାଦୃଶ ମାନଙ୍କର ଜନ୍ମ ପରର ଉପକାର କାମ। ଜନା ଉବାଚ ଶୁଣ କହୁଛି ମହାମୁନେ କାରଣ ଆମ୍ଭ ଆଗମନେ।
ଜନ୍ମିଲା ଏକଇ ସଂଶୟ କରତା ଛେଦନ ଉପାୟ। ସମସ୍ତ ଶାସ୍ତ୍ରମାନ ଜାଣି ପରମ ତତ୍ତ୍ୱ ପରିମାଣି। ତୁମ୍ଭର ସମ ନାହିଁ ମୁନି ହେଲେ ବା ହେବ ପଦ୍ମଯୋନି। ଆମ୍ଭେ ସମସ୍ତେ ମହିଷ୍ମତି ପୁରର ପରଜା ପ୍ରଭୃତି। ଆସିଲୁ ଶୁଣି ତୁମ୍ଭ କୀର୍ତ୍ତି କରିବ ମନୋରଥ ତୃପ୍ତି। ଏ ମହାରାଜା ମହିଜିତ ପ୍ରଜା ପାଳନେ ପିତୃବତ। ତାହାଙ୍କୁ ପୁତ୍ରହୀନ ଦେଖି ବିଷାଦେ ହୋଇଅଛୁ ଦୁଃଖୀ। ଏ ତାଙ୍କ ମିତ୍ର ପୁରୋହିତେ ଅଇଲେ ଆମ୍ଭର ସଙ୍ଗତେ। ତପସ୍ୟା କାରଣେ ଅଇଲୁ ଭାଗ୍ୟରୁ ତୁମ୍ଭଙ୍କୁ ଦେଖିଲୁ। ମହାତ୍ମା ଜନମାନଙ୍କର ଦର୍ଶନ ବହୁ ଶୁଭଙ୍କର। ଏଣୁ ଜାଣୁଛି କାର୍ଯ୍ୟ ସିଦ୍ଧି କହନ୍ତୁ ଉପାୟ ଯେ ବିଧି। ଶୁଣି ଏପରି ତାଙ୍କ ବାଣୀ ମୁହୂର୍ତ୍ତେ ଧ୍ୟାନ କରି ମୁନି। ତା ପୂର୍ବ ଜନ୍ମ କୃତ ଜାଣି କହିଲେ ତତ୍ତ୍ୱ ପରିମାଣି। ଲୋମଶ ଉବାଚ ପୂର୍ବଜନ୍ମରେ ମହିଜିତ ବୈଶ୍ୟ ଯୋନିରେ ହୋଇ ଜାତ। ଦଶାରୁ ଧନହୀନ ହେଲା ଏଣୁ ନୃଶଂସ କର୍ମ କଲା। ବାଣିଜ୍ୟ କର୍ମେ ରତ ହୋଇ ଗ୍ରାମରୁ ଗ୍ରାମାନ୍ତର ଯାଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଦଶମୀ ଦିବସ ପ୍ରତ୍ୟକ୍ଷ। ଏ ଦିନ ମଧ୍ୟାହ୍ନ କାଳରେ ତୃଷାରେ ଚିତ୍ତ ଜଳଠାରେ। ଦେଖି କୁପିତା ସେ ସତ୍ୱର ଗଲା ସେ ପିଇବାକୁ ନୀର। ସବତ୍ସା ହୋଇ ସେହି କାଳେ ମିଳିଲା ଏକ ଗାଈ ଜଳେ। ନିଦାଘେ ଆର୍ତ୍ତ ତୃଷାବନ୍ତ ହୋଇ ପିଅନ୍ତେ ସେ ବହୁତ। ଘଉଡ଼ି ଦେଇ ସେ ଗାଈକି ଆପେ ପିଇଲା ପୟ ଦେଖି। ସେ ପାପ କର୍ମେ ରାଜନ ଜାଣ ହୋଇଲା ପୁତ୍ରହୀନ। ପ୍ରାକ୍ତନ ଦାନ ପୁଣ୍ୟ ବଳେ ନୃପ ହୋଇଲା ମହି ତଳେ। ପ୍ରଜା ଉବାଚ ପୁରାଣେ ଶୁଣାଅଛି ମୁନେ ପାପର କ୍ଷୟ ହୁଏ ପୁଣ୍ୟେ। ପୁଣ୍ୟର ଉପଦେଶ ଦିଅ ଯେଣେ ହୋଇବ ପାପ କ୍ଷୟ। ଦୟା କରିଣ ତପୋବନ୍ତ ମୋ ରୂପେ ମହିଷ୍ମତି କାନ୍ତ। ପାଇବେ ବଂଶଧର ପୁତ୍ର ସଗୋତ୍ର ହୋଇବ ପବିତ୍ର। ଲୋମଶ ଉବାଚ ଶ୍ରାବଣ ଶୁକ୍ଳ ଏକାଦଶୀ ଯାହାକୁ ପୁତ୍ରଦା ଭାସି। ଏ ଏକାଦଶୀ ମହାବ୍ରତ କର ସମସ୍ତେ ବିଧିମତ। ସେ ପୁଣ୍ୟ ନିର୍ମଳ ମାନସେ ଦେବ ନୃପତି ପୁତ୍ର ଆସେ। ଏ ରୂପେ କରନ୍ତେ ନୃବର ଅବଶ୍ୟ ହେବ ବଂଶଧର। ଶୁଣ ଲୋମଶ ସିଦ୍ଧ ବାଣୀ ନୃପର ପୁତ୍ର ହେଲା ମଣି। ଆନନ୍ଦେ ମୁନିଙ୍କି ପ୍ରଣମି ଗଲେ ସମସ୍ତେ ନିଜ ଭୂମି। ପ୍ରଜା ପ୍ରଭୃତି ପୁରୋହିତ ଏଠାରୁ ଶୁଣି ନିଜ ହିତ। ଅତ୍ୟନ୍ତ ଆନନ୍ଦିତ ହୋଇ କାଳ ଆଗମ ଚାହିଁ ରହି। କାଳ ବଶରୁ ସେ ଶ୍ରାବଣୀ ପ୍ରବେଶ ହେଲା ଆଜ ଜାଣି। ସମସ୍ତ ପ୍ରାତଃ ସ୍ନାନ ସାରି ନୃପ ସହିତେ ନର ନାରୀ। ବାଞ୍ଛିତ ପ୍ରାପ୍ତ ସଂକଳ୍ପିଲେ ପୁତ୍ରତା ବ୍ରତ ଆରମ୍ଭିଲେ। ଯଥା ବିଧିରେ ବ୍ରତ କରି ଜାଗ୍ରତ ହୋଇ ନର ନାରୀ। ଦ୍ୱାଦଶ ଦିନେ ସ୍ନାନ କରି ବିପ୍ର ଅତିଥି ପୂଜା କରି। ରାଜାଙ୍କୁ ପୁଣ୍ୟ ସମର୍ପିଲେ ସୁପୁତ୍ର ପାଓତୁ ବୋଇଲେ। ପୁଣ ସ୍ୱୀକାର କରି ରାଜା କରି ଦେବତା ଦ୍ୱିଜ ପୂଜା। ଦ୍ୱାଦଶୀ ହବିଷ୍ୟ ସାରିଲେ ବୈଷ୍ଣବ ସଙ୍ଗେ ଦିନ ନେଲେ। ରାଣୀ ପୁତ୍ରଦା ଫଳ ପାଇ ଶୋଭନ ଗର୍ଭବତୀ ହୋଇ। ଶୁଭ ଦିନରେ ଯଥା କାଳେ ସେ ରାଣୀ ପୁତ୍ର ଜନ୍ମ କଲେ। ଶ୍ରାବଣ ଶୁକ୍ଳ ଏକାଦଶୀ ଏ ରୂପେ ପୁତ୍ରଦା ବିକାଶୀ। ଦୁଇ ଲୋକରେ ସୁଖ ଲୋଭ ଥିଲେ କର୍ତ୍ତବ୍ୟ ହୋଇବ। ଶ୍ରାବଣ ଶୁକ୍ଳ ଦ୍ୱାଦଶୀରେ ରବି ରହନ୍ତେ କର୍କଟରେ। ଉଦ୍ଦେଶ୍ୟ ବାସୁଦେବ ହେବ ପବିତ୍ରାରୋପଣ କରିବ।
ପବିତ୍ର କହିବା ଯେ ଶୁଣ, ଜାଣି କରିବ ଆରୋପଣ। କ୍ଷମର ଯତତ୍ୟମ ହେମ, ବିଭବେ ଗୁଣ ଘେନିମ। କୁଶ କୌଶେୟ ପଦ୍ମକାଶ, ବ୍ରାହ୍ମଣୀ କର୍ତ୍ତୁକ କାର୍ପାସ। ଏ ଗୁଣମାନଙ୍କୁ ଘେନିମ, ସ୍ନାନ କରିଣ ତ୍ରିଗୁଣିମ। ଗ୍ରନ୍ଥି ଛିଦ୍ରକୁ ଅବଧରି, ପୁଣି ତା ତିନି ଗୁଣ କରି। ଗୋଦୋଦନାନ୍ତରିତ ଶେଷ, ପୂର୍ବ ଦିବସେ ଅଧିବାସ। ବିପ୍ରଙ୍କୁ ନମସ୍କାର କରି, ତେବେ ସୁଧର୍ମେ ପରିଚାରି। ଗୁରୁଙ୍କୁ ଆଗରେ ବସାଇ, ଆସନ ପାଦାସନ ଦେଇ। ପବିତ୍ର ସ୍ୱର୍ଣ୍ଣ ପାତ୍ରେ ଭରି, ଦେବ ଗନ୍ଧାଦି ପୂର୍ବ ପରି। ଆଉ ଯେ ବୈଷ୍ଣବ ବ୍ରାହ୍ମଣ, ପୂଜିବ ଦେଇ ସୁଭୋଜନ। ଏଥୁ ଦେବଙ୍କୁ ଉଦ୍ଧାରିବ, ପବିତ୍ର କୃଷ୍ଣ ଅଙ୍ଗେ ଦେବ। ରୁଦ୍ରର ମୂଳ ମନ୍ତ୍ରେ ଜାଣ, ବିଷ୍ଣୁରେ ଶିବେ ବା ଅର୍ପଣ। ବର୍ଷକୁ ବର୍ଷ ଆଚରିବ, ପବିତ୍ରାରୋପଣ କରିବ। ଏ ଶୋକ ସାଗର ସଂସାର, ଯେବେ ତରିବା ଇଚ୍ଛା କର। ଭକ୍ତ ମୁକ୍ତିରେ ଯେବେ ଲୋଭ, ଏ ବ୍ରତ କେବେ ନ ଛାଡ଼ିବ। ବିଧିରେ କରିବ ଏ ବ୍ରତ, ବିଧିଟି ଏଥିରେ ନିୟତ। ଅନ୍ୟଥା ସମ୍ବତ୍ସର ପୂଜି, ବିଫଳ ହୁଏ ଥାଅ ବୁଝି। କରିଣ ପବିତ୍ରାରୋପଣ, ମହାତ୍ମା ଶ୍ରବଣେ ଅର୍ଜନ। ଏକାଦଶୀରେ ଏ ତ୍ରିତ୍ରୟ, କରି ପାପରୁ ମୁକ୍ତ ହୁଅ। ପୁତ୍ରଦା ଏକାଦଶୀ କର, ସୁପୁତ୍ର ସୌଖ୍ୟ ପାଅ ନର। ପରଲୋକରେ ସୁଖ ପାଅ, ଜାଣ ସ୍ୱର୍ଗକୁ ଏ ଉପାୟ। ଇତି ଶ୍ରୀ ଭବିଷ୍ୟତୋର ପୁରାଣେ ଶ୍ରାବଣ ଶୁକ୍ଲ ପୁତ୍ରଦା ଏକାଦଶୀ ମହାତ୍ମ୍ୟେ ଅଷ୍ଟାଦଶୋऽଧ୍ୟାୟଃ।